नवीन निवास रे हमर कमिटी भीतर आलोचना हला समीक्षा सरिला परे निष्पत्ति ने आबो के सब उपस्थित थिले मुख्यमंत्री कोन आपन को गुरु मंत्र देले आपन निर्वाचित बंधन विधायक नाही विधायक मानन को डकरा हेतला को निर्वाचन मंडली रे आसिंती देखिया पे तापरे माननीय मुख्यमंत्री कमिट करबे कमिटी रे समीक्षा कला परे निष्पत्ति हेलो सर नथिले ସେଇଟା କିଛି ଆଉନି କାହିଁକି ନା ନିର୍ବାଚନ ମଣ୍ଡଳୀରେ ଆମର ସମୀକ୍ଷା ହେଲା ପରେ ଆମେ କାହାକୁ କହିପାରିବା କ'ଣ ହେଇଛି ବୋଲି ଯେପର୍ଯ୍ୟନ୍ତ ସମୀକ୍ଷା ନ ହେଇଛି ଆମେ କ'ଣ ଜାଣିବା ଆମେ ତ ନୂଆ ଭାଇ ମୁଁ ଜୟଦେବର ନୂଆ ପ୍ରାର୍ଥୀ ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ମୁଁ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ କରିଛି ନବୀନ ନିବାସରେ ଆମର କମିଟି ଭିତରେ ଆଲୋଚନା ହେଲା ସମୀକ୍ଷା ସରିଲା ପରେ ନିଷ୍ପତ୍ତି ନିଆ ହେବ ନାଇଁ ବିଧାୟକ ମାନଙ୍କୁ ଡକରା ହେଇଥିଲା କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ ଆସିଛନ୍ତି ଦେଖିବା ପାଇଁ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କମିଟ କରିବେ କମିଟିରେ ସମୀକ୍ଷା କଲା ପରେ ନିଷ୍ପତ୍ତି ହ୍ୟାଲୋ ସାର୍ ନଥିଲେ ତ ସେଇଟା କିଛି ଆଉନି କାହିଁକିନା ନିର୍ବାଚନ ମଣ୍ଡଳୀରେ ଆମର ସମୀକ୍ଷା ହେଲା ପରେ ଆମେ କାହାକୁ କହିପାରିବା କ'ଣ ହେଇଛି ବୋଲି ଯେପର୍ଯ୍ୟନ୍ତ ସମୀକ୍ଷା ନ ହେଇଛି ଆମେ କ'ଣ ଜାଣିବା ଆମେ ତ ନୂଆ ଭାଇ ମୁଁ ଜୟଦେବର ନୂଆ ପ୍ରାର୍ଥୀ ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ମୁଁ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ କରିଛି ନବୀନ ନିବାସରେ ଆମର କମିଟି ଭିତରେ ଆଲୋଚନା ହେଲା ସମୀକ୍ଷା ସରିଲା ପରେ ନିଷ୍ପତ୍ତି ନିଆ ହେବ ନାଇଁ ବିଧାୟକ ମାନଙ୍କୁ ଡକରା ହେଇଥିଲା କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ ଆସିଛନ୍ତି ଦେଖିବା ପାଇଁ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କମିଟ କରିବେ କମିଟିରେ ସମୀକ୍ଷା କଲା ପରେ ନିଷ୍ପତ୍ତି ହ୍ୟାଲୋ ସାର୍ ନଥିଲେ ତ ସେଇଟା କିଛି ଆଉନି କାହିଁକିନା ନିର୍ବାଚନ ମଣ୍ଡଳୀରେ ଆମର ସମୀକ୍ଷା ହେଲା ପରେ ଆମେ କାହାକୁ କହିପାରିବା କ'ଣ ହେଇଛି ବୋଲି ଯେପର୍ଯ୍ୟନ୍ତ ସମୀକ୍ଷା ନ ହେଇଛି ଆମେ କ'ଣ ଜାଣିବା ଆମେ ତ ନୂଆ ଭାଇ ମୁଁ ଜୟଦେବର ନୂଆ ପ୍ରାର୍ଥୀ ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ମୁଁ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ କରିଛି।